ଜୟ ଜଗନ୍ନାଥ। ମିତା ବାବାଜୀ ଭ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ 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 ଭଲ ପାଇବା। ଚାଲନ୍ତୁ, ଆଜି ଦିନର ଭ୍ଲଗ୍ଟିକୁ ଆରମ୍ଭ କରିବା। ଦେଖିବା ଆଜି ଦିନର ଭ୍ଲଗ୍ରେ କ'ଣ ସବୁ ଅଛି କ'ଣ। ଚାଲନ୍ତୁ, ମୁଁ ଏବେ କହିଦେଉଛି ଆପଣମାନଙ୍କୁ, କାହିଁକିନା ମୋ ଯାହା ଦେହ ଖରାପ ଥିଲା ବୋଲି ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି ଆମ ଘରୁ ମାନେ ଯାହାର ବାପ ଘରୁ, ମୋତେ ବି ସେମାନେ ଝିଅ ଭଳିଆ ଦେଖନ୍ତି। ଆଉ ଯାହାର ବାପ ଘରୁ ତାଙ୍କର ଦାଦାଙ୍କ ବୋହୂମାନେ ସବୁ ଆସିଛନ୍ତି ଆଉ ସେ ସାନ ବୋହୂ ବି ଆସିଛନ୍ତି। ଆମ ଘରୁ ସବୁ ଆସିଛନ୍ତି। ଚାଲନ୍ତୁ, ସେମାନଙ୍କୁ ଦେଖିବା। ଦେଇକି ବି ଦେଖିବା ପାଇଁ ଆସିଛନ୍ତି। ଚାଲନ୍ତୁ, ଆଜି ଦିନର ଭ୍ଲଗ୍ଟିକୁ ଆରମ୍ଭ କରିବା ତାଙ୍କ ସହିତ। ଆଜି ଆମ ଘରେ କେତେ କୁଣିଆ ଦେଖନ୍ତୁ। ଏସବୁ ମୋ ଭାଉଜମାନେ ଆସିଛନ୍ତି। ଆଗରୁ ତ ଦେଖିଥିଲେ ମୋ ଯାଆ ଦେହ ଖରାପ ଥିଲା। ଆଉ ଆଜି ମୋ ଯାଆକୁ ସମସ୍ତେ ଦେଖିବା ପାଇଁ ତାଙ୍କ ଭାଉଜମାନେ ଆସିଛନ୍ତି। ଇଏ ହେଉଛନ୍ତି ସାନ ଭାଉଜ, ଇଏ ଆମର ସବା ବଡ଼ ଭାଉଜ, ଇଏ କବିତା ମ୍ୟାଡ଼ାମ, ଇଏ ହେଲେ ଆମର କ'ଣ ଭାଉଜ ନାଁ ମନେ ନାହିଁ, ଲିପି ମ୍ୟାଡ଼ାମ। ଇଏ ଆମର ଗୋଟେ ଭାଉଜ, ଇଏ ବି ଆମର ମଝିଆଣୀ ଭାଉଜ, ଇଏ ସାନ ମଝିଆଣୀ ଭାଉଜ। ଇଏ ଆମ ବୋଉକୁ ଦେଖନ୍ତୁ। ଇଏ ଆମ ଦେଇଙ୍କର ସାନ ବୋଉ। ସମସ୍ତେ ଆସିଛନ୍ତି ଆମ ଦେଇକି ଦେଖିବା ପାଇଁ। ଆମ ଦେଇଙ୍କ ଦେହ ସେଦିନରୁ ଭଲ ହେଇନି ତ ସମସ୍ତଙ୍କ ମନ ଦୁଃଖ। ସମସ୍ତେ ଆସିଛନ୍ତି ବୁଲି ଦେଖିବା ପାଇଁକା। ତାଙ୍କୁ ଜଳଖିଆ ବଢ଼ାଇ ଦିଆଯାଇଛି, କିନ୍ତୁ କେହି ଖାଉନାହାନ୍ତି। ସମସ୍ତେ ହାତ ଟେକିକିନା ବସିଛନ୍ତି। ଏରେ, ଖାଇଦଉ ନା, I ଖାଇଦେ। କାକରାଟା ଭଲ ଲାଗୁଛି ସତରେ। ଏ କାକରାଟା ଏଇ ଭିଡ଼ିଓ ମାଧ୍ୟମରେ ବି କାକରା ବାଲା ଜାଣିଯିବେ ଯେ କାକରା ତାଙ୍କର କେତେ ଭଲ ଲାଗୁଛି। ସବୁ ଜିନିଷ ଭଲ ହେଇଛି। ସମସ୍ତେ ଦେଖିବେ ପୁରା। ତୁ ଖାଉନୁ? ଏଇ ପପୁ ଛୁଆ, ତୋ ବୋପାକୁ ସାଙ୍ଗରେ ଆଣିକି ଆଇଲୁ ନା? ସକାଳେ ପଳେଇ ଯାଇଛି। ଧନ, ଧନ, ଟିକେ ଅନା ତ ବାପା ଦେଖିବ। ଧନ, ବାପା ଦେଖିବ ଯାଇଥିଲେ। ବାପାକୁ ଟିକେ ହାଇ କହିଦେଇଥିଲେ। ହାଇ କହିଦେ ଟିକେ ଆଗ, ବାପା ଦେଖିବ ବା। କହିଦେ। ଏଇ ମ୍ୟାଡ଼ାମ ଟିକେ ଭଲ ଦେଖିଲ। ଆମ କ୍ଷୀର ବାବୁ ଦେଖିବେ ଆଙ୍କୁ। ଆମେ ବି ସମସ୍ତେ କ୍ଷୀର କହୁ। ଖାଉନୁ? ଦେଇଙ୍କ ଦେହ ଖରାପ, ମନ ଦୁଃଖ ହେଲେ ଏତେ ଭାଉଜ ମାନେ ଆସିଛନ୍ତି, ସାନ ଆସିଛନ୍ତି, ଦେଖିକିନା ତାଙ୍କୁ ଖୁସି ଲାଗୁଛି। ଖାଇବେ, ତମେ କଣ ଖାଇବ? ଏ ଧନ। ଖାଇବେ ବା। ସାନ ଖାଇବା, ତମେ ଖାଇଲ, ଖା ତମେ। ସେ ଦେଇର ସିଆଡୁ ସେମିତି ସେଇଟା ଫୁଲା। ସେଇ ଏଇଟା ତମର ଟିକେ ନାକେ ଉଞ୍ଚା ଉଞ୍ଚା। ନାଇଁ, ଏ ନା ଫୁଲିଛି। ବାଡ଼ି ବୁଡ଼ି ଯାଇଥିଲା କୋଉଠି। ବିନ୍ଧିଲା ପରେ। ଶିରଟା ଫୁଲି ଯାଇଛି। ଆଉ କବ ତୋ ବଚ୍ଚା କାଇଁ? ସେ ଆଉ ସ୍କୁଲ ଯାଇଥିଲା। ସ୍କୁଲ ଯାଇଥିଲା। ଖାଇନାହାନ୍ତି ବାପ। ମୁଁ କହୁଛି ସିଏ ଆସିନି ଆଉ। ଦାଦା ହେରିକା କଣ କରୁଥିଲେ ସବୁ? କହିଥିଲେ ପଦାରେ। ବସନ୍ତ? ଏକାଟିଆ ଘରେ ଅଛନ୍ତି। ବସନ୍ତ? କାମଟା ସ୍କୁଲରେ ବଡ଼ କାମଟା ଧରିଛି। 10-12 ଜଣ ପିଲା କାମ କରୁଛନ୍ତି ସେଇଠି। ସ୍କୁଲରେ କଣ କାମ? ଏଇ ଯୋଉ ରୋଷେଇ ଫୋଷେଇ କଣ ଫଙ୍କସନ ହବ ବୋଲି? ହଁ, ସେଇ। ନାଚ ଗୀତ କାଲି ହବ। ହଁ, ସବୁ ସ୍କୁଲରେ ହଉଛି ବା ଏବେ। ଖାଇବା ପିଇବା, ନାଚ ଗୀତ ସବୁଆଡ଼େ ହଉଛି। ଖାଉନୁ, ଖାଉନୁ। ନାଇଁ, ମୁଁ ଖାଇବିନି, ଖାଇଦେଲି। ଏ ତାର କ୍ଷୀର ଫୋନ କଲାଣି। ସିଏ ବି ଡ୍ୟୁଟି ଉପରେ। ତମେ ଏମିତି ଆସିଲ ସାଙ୍ଗେ ସାଙ୍ଗେ ଖାଇଲ? ନାଇଁ, ବାହାରିଲ। ସକାଳୁ ଆଇଥିଲେ, ଏଇ 4ଟା ବେଳେ ଯାଇଥାନ୍ତ। ଘରେ ବା କିଏ ଅଛି? ସମସ୍ତେ ଆଇଲେ ଫେର କଣ କରିବେ କି? ଗାଈ ଗୋରୁ ଚାରୋଟି ତିନୋଟି, ମାନେ ବାପାକୁ ଖାଇବାକୁ ଫେର କିଏ କରିବ? ଧନ ପଡ଼ିବୁ। ବେଣ୍ଟୁ ତାପରେ ତଳକୁ ଗଲା। ଖାଇଲୁ ବା। ୟୁଟ୍ୟୁବର ଭିଡ଼ିଓ କରୁଛନ୍ତି, ଦେଖୁନ। ଆଉ ରୁହ, ଯାଉଛୁ। ଆସିଥିଲେ ସବୁ ଭାଉଜ ମାନେ, ସାନ ବୋଉ ଆସିଥିଲେ, ସବୁ ପଳେଇ ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଆସିଲେ ତ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଯାଉଛନ୍ତି। ହଉ, ହେଲା ହେଲା, ନମସ୍କାର ସମସ୍ତେ। ହଉ, ଭଲରେ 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 ତମେ ଆଣିଥିଲ ବ୍ୟାଗ, ଛାଡ଼ି ଦେଇଯିବ। ବାସ୍, ଦେଖିଲ ଯେ ସ୍ମାର୍ଟ ଲେଡି ଯେ, ସେ ଦେଲେ ହାଏ। ଭଲ ବେଳା ହେଇଥିଲା, ହାଇ କଥା। କଣ କରିବା, ସବୁବେଳେ ଦେହ ପା ସମସ୍ତଙ୍କର ଅଛି, କାର ନାହିଁ? ସମସ୍ତେ ଭଲ ମନ୍ଦ ଲାଗି ରହିଛି। ପୁଣି କୋଉଦିନ ସମସ୍ତେ ଆସିବ? କୋଉଦିନ ଆସିବ କହୁନା? ହୁଁ, ଖାଲି ତ କୋଉଦିନ ତ ଆସୁନଥିଲ। ଦେଇଙ୍କ ଦେହ ଟିକେ ଖରାପ ହେଲା ବୋଲି ସମସ୍ତେ ହିଁ ଆସିଲେ। କିଏ ଆସୁଥିଲ? କିଏ ଆସୁଥିଲ? ଆଣିବାକୁ କେହି ନାହାନ୍ତି। ତମେ ସମସ୍ତେ 150 ପଟା ଦେଇ ବସି ପଳେଇ ଆସିବ। ଘରେ ଥିବେ କିନ୍ତୁ ସିଏ ଦେଢ଼ଶୁର ପାଇଁ ଆସିପାରନ୍ତି। ଦେଖ, ଇଏ ଜନ୍ତୁଟି ଆସୁନି। ପପୁ ନମ୍ବରଟା ନେଇଯିବି, ଫୋନ କରି ତ ଟିକେ। ଆଉ ହଁ, ବାହାଘରକୁ ଆସିଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲେ ନା? ହୁଁ। ହଉ ଯାଅ ସମସ୍ତେ, ଟାଟା। ଏଇ ବାଜିଲା ନା କ'ଣ ବେ ଲକି? ବାଜିଲା? ହଁ, ବାଜିଲା। ଆ ଭିତରେ ଝୁଅର।